ମେଣ୍ଟେଇବାକୁ ସୁଦୂର କେରଳ ରାଜ୍ୟକୁ ଯାଇ ଫେରୁଛି ନାବାଳିକା ଝିଅ। ଏଭଳି ପରିସ୍ଥିତିରେ ଗାଁରେ ପହଞ୍ଚି ପାରିଲା ନାହିଁ ପ୍ରଶାସନ। କିନ୍ତୁ ଦୁଃଖର ପାହାଡ଼ ସହ୍ୟ ନ କରିପାରି ବାପା 50 କିଲୋମିଟର ଦୂରତା ଅତିକ୍ରମ କରି ରାୟଗଡ଼ା ଜିଲ୍ଲା ପ୍ରଶାସନ ପାଖରେ ଠିଆ ହୋଇ ସହାୟତା ନିବେଦନ କରିଛନ୍ତି। 17 ବର୍ଷର ନାବାଳିକା ଝିଅକୁ ହରାଇଥିବା ବାପା ଗଣେଶ ମାଡ଼କା ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁରକୁ ଭେଟ ହୋଇଛନ୍ତି ଆଉ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ତେବେ ମୃତ ନାବାଳିକା ଜଣକ ଯେଉଁ ମାଲିକଙ୍କ ପାଖରେ କାମ କରୁଥିଲେ, ସେ ତାଙ୍କୁ 25,000 ଟଙ୍କାର ସାହାଯ୍ୟ କରିଛନ୍ତି। ଆଉ ଗ୍ରାମବାସୀମାନେ ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି 45,000 ଟଙ୍କା ଦେଇଛନ୍ତି। ଟଙ୍କା ଦେବା ଫଳରେ ଉକ୍ତ ନାବାଳିକାଙ୍କର ମୃତ ଶରୀର ଆମ୍ବୁଲାନ୍ସ ଯୋଗେ ଗାଁକୁ ଆସିପାରିଛି। 24 ବର୍ଷର ସରକାର ଯୋଜନା ଉପରେ ଯୋଜନା କରିଚାଲିଥିଲେ, ହେଲେ ଡଙ୍ଗରିଆଙ୍କୁ ବିକାଶ କରିବାର ମିଛ ପ୍ରହସନ କରିଛନ୍ତି, ତାହା ଯେ ସ୍ପଷ୍ଟ ଏହି ଚିତ୍ରରୁ ବାରି ହେଉଛି। ଏହି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଇଛି ଉକ୍ତ ବିରଳ ଆଦିମ ଡଙ୍ଗରିଆ ଜନଜାତିଙ୍କ କ୍ଷେତ୍ରରେ, ତାହା ଅତି ସହଜରେ ଅନୁମେୟ କରିହେଉଛି। ଆଜ୍ଞା, ସେ କିଏ ଥିଲା କି ଆଜ୍ଞା, ତାର ସାଙ୍ଗସାଥି ସିଏ ନେଇକି ଆମକୁ ଫୋନ୍ କଲା। ଫୋନ୍ କଲାର ଏକା ଝିଅ ସେଠିକି ଯାଇଛି ବୋଲିକରି ଆମେ ଜାଣିଲୁ ଆଜ୍ଞା। ନିୟମଗିରି ଅଞ୍ଚଳରେ ତ କିଛି କାମଧନ୍ଦା କିଛି ନାହିଁ। ଆଉ ଦେଖୁଛ, ସବୁ ପାହାଡ଼ ଅଞ୍ଚଳ, ବିଲବାଡ଼ି କିଛି ନାହିଁ। ଆଉ ଯେତିକି ସରକାର ତରଫରୁ ଆମକୁ ଚାଉଳ ମିଳୁଛି, ଆଉ ସେଥିରେ ବି ମଧ୍ୟ ଆମକୁ ନିଅଟ ହେଉଛି ବୋଲିକରି ପିଲାମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ବଡ଼ ଦୁଃଖର କଥା, ପିଲା ଯାଇକରି ସପ୍ତାହଟି ବି ହେଇନାହିଁ ମରିଯାଇଛି। ଏଇଟା ବହୁତ ଦୁଃଖର କଥା। ଆମର ଜିଲ୍ଲା ପ୍ରଶାସନକୁ ଜଣାଇ କରି ଆମର ଶବକୁ ଗାଁକୁ ପହଞ୍ଚେଇବେ ବୋଲିକରି କହୁଛନ୍ତି ସମସ୍ତେ। ଆପଣମାନେ ଜାଣିଛନ୍ତି, ଗତକାଲି ଆମର ଯେଉଁ ଡଙ୍ଗରିଆ କୁନ୍ଦ ନାବାଳିକା ଜଣେ ଭଉଣୀ, ଯିଏକି ମୃତ ଆମର ଯେଉଁ ଆଦାୟ ବାଡ଼ାକା, ଖଜୁରୀ ଗ୍ରାମର ଗଣେଶ ବାଡ଼ାକାଙ୍କର ଝିଅ, କେରଳ ରାଜ୍ୟରେ ତ୍ରିଶୂର ଜିଲ୍ଲାରେ ଯେଉଁ ଦାଦନ ଖଟିବା ପାଇଁ ଯାଇଥିଲେ, ତାଙ୍କର କିଛି କାରଣ ପାଇଁ ତାଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ଏବଂ ତାଙ୍କର ଯେଉଁ ଡେଡ୍ ବଡି ଆଣିବା ପାଇଁ ତାଙ୍କର ଯେଉଁ ପରିବାର ଲୋକ ଯେଉଁ ସମସ୍ୟାର ଯେଉଁ ସମ୍ମୁଖୀନ ହୋଇଥିଲେ, ଗତକାଲି ଆମେ ବହୁତ ମାନେ ଜିଲ୍ଲା ପ୍ରଶାସନକୁ ବି ଗୁହାରି କଲୁ, କିନ୍ତୁ ପଇସାଟା ଆରେଞ୍ଜ ହୋଇପାରିଲା ନାହିଁ। ତେଣୁ ପରିଶେଷରେ ଆମେ ସେ ମାଲିକଙ୍କୁ ମଧ୍ୟ ଆମେ ଗୁହାରି କଲୁ ଏବଂ ଜିଲ୍ଲା ପ୍ରଶାସନ ବି ଗୁହାରି କଲା। ସେ କେବଳ 25,000 ଟଙ୍କା ମାତ୍ର ଦେଲା, କିନ୍ତୁ ତାହାର ଅଧିକ ମୁଁ କିଛି ସାହାଯ୍ୟ କରିପାରିବି ନାହିଁ ବୋଲି କହିଲା। ତେଣୁ ଆମେ ତାଙ୍କର ଯେଉଁ ଡେଡ୍ ବଡିକୁ ଆଣିବା ପାଇଁ ବୋଲି ଆମେ ଆମର ଯେଉଁ କିଛି ସାମାଜିକ କର୍ମୀ ଏବଂ ମୁଁ କିଛି ଯେଉଁ ଭାଇମାନେ, ଯେଉଁ ଆଦିବାସୀ କୁଇକୁଳ ସଂଘର ଆମର ଯେଉଁ ସଦସ୍ୟ ଭାଇମାନେ ଆଲୋଚନା କରି କିଛି କିଛି ଯେଉଁ ଆର୍ଥିକ ସହଯୋଗ ରାଶିକୁ ଆମେ କଲେକ୍ସନ କରି ସେ ମୃତକ ପରିବାରକୁ ଆମେ କିଛି ଡୋନେଟ୍ କରି 25,000 ଟଙ୍କା କଲେକ୍ସନ କଲୁ। ଏବଂ ସେହି ପଇସା ପଠେଇ ସାରିଲା ପରେ ସେ ଆମ୍ବୁଲାନ୍ସ ଆସିବା ପାଇଁ ବାଧ୍ୟ ହେଲା। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।